2021 ମସିହାର ଆରମ୍ଭ ଓଡ଼ିଶାରେ ମହାଙ୍ଗା ଡବଲ ମର୍ଡ଼ରରୁ ହେଲା। ମହାଙ୍ଗା ଡବଲ ମର୍ଡ଼ର ପଛରେ ପ୍ରଧାନମନ୍ତ୍ରୀ ଆବାସ କେଳେଙ୍କାରୀ ଆଉ ସେଥିରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ନେଇକି ଅଭିଯୋଗ ଆସିଲା। ଏବେ ଏବେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ପିଏ ଚିତ୍ତଙ୍କ ସନ୍ଦେହଜନକ ମୃତ୍ୟୁ ହତ୍ୟା ଆଉ ଏଥିରେ ଖୋଦ ସଞ୍ଜୟ ଦାସ ବର୍ମାଙ୍କର ହାତ ଅଛି ତାର ଅଭିଯୋଗ ମଧ୍ୟ ଆସୁଛି। ସରକାରର ବଡ଼ ପଦବୀରେ ଥିବା ମନ୍ତ୍ରୀ ସରକାରୀ ଦଳର ବଡ଼ ଦାୟିତ୍ୱରେ ଥିବା ଲୋକ ପଦପଦବୀରେ ଥିବା ଲୋକ ଆଉ 21 ମସିହାରେ ଅନେକ ସମୟରେ ଓଡ଼ିଶାର ପୀଡ଼ିତ 21ଟି ପରିବାର ବାରମ୍ବାର ଭୁବନେଶ୍ୱରରେ କଟକରେ ବିଭିନ୍ନ ସ୍ଥାନରେ ଏକାଠି ହୋଇକି ନ୍ୟାୟ ଭିକ୍ଷା କରୁଛନ୍ତି। ଇଏ 21ଟି ପରିବାର, ସେ ପରୀର ପରିବାର ହଉ, ସେ ପିହୁର ପରିବାର ହଉ, ଇଏ ପରିବାରମାନେ ନ୍ୟାୟ ଅପେକ୍ଷାରେ ରାଜରାସ୍ତାରେ ଠିଆ ହେଉଛନ୍ତି। ନିଶ୍ଚିତ ଭାବରେ 21 ମସିହା 2021ରେ ଏ 21 ପରିବାରର ଦୁଃଖକୁ ଲାଘବ କରିବା ପାଇଁ ସରକାର ପ୍ରଶାସନ ତଦନ୍ତ ପ୍ରକ୍ରିୟା କେଉଁଠି ନା କେଉଁଠି ସଫଳ ହୋଇନି।